ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇ ମହାଦେବଙ୍କ ବାହନଠୁ, ସାପଠୁ। ଦେଖନ୍ତୁ, ସକାଳ ମୁଁ ଟିକେ କବାଟ ଖୋଲିଲା ବେଳକୁ ଗୋଟେ ସାପ, ସେ ମୁଁ ଦୁମଣା ସାପ ତ, ତାକୁ ଗୋଡ଼େଇଥିଲି, ସେ ପଳେଇଗଲା। ତାରେ ମୁଁ ଯାଇକି ମୋର ବାସି କାମ ସାରିଦେଲି। ତାରେ ମୋ ଝିଅକୁ ଦେଲି, ଦେଲି ଆମେ ଫୁଲ ତୋଳିବାକୁ। ଦେଖନ୍ତୁ, ଆମର କେତେ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ। ସବୁଠୁ ଭଲ କଥା ଯେ ଆମ ଗଛରେ ଆହୁରି ହେଇଛି ଅପରାଜିତା ଫୁଲ ଗଛ, ଫୁଲ ହେଇଛି। ସବୁ ତୋଳି ଆଣିକି ଦେଖନ୍ତୁ, କେତେ ଗୁଡ଼ିଏ ଫୁଲ ତୋଳି ରଖିଥିଲେ। ମୁଁ ଚାଲିଗଲି ଗାଧେଇ ପାଧେଇ ଆସିଲା ବେଳକୁ ଏଠି ଶାଗ କଟା ବି ଷ୍ଟାର୍ଟ ହେଲାଣି, ବୋଇତାଳୁ ଶାଗ। ତାପରେ ଆମର ଗୋଟେ ପାର୍ସଲ୍ ଆସିଥିଲା, ପୋଷ୍ଟମ୍ୟାନ୍ ଆଣିକି ଦେଇଗଲେ। ତାପରେ ତାକୁ ରଖିଦେଇ ମୁଁ ଚାଲିଲି ପୂଜା କରିଦେ। ପୂଜା କରିକି ଆସିକି ଗୋଟେ ଅଣ୍ଡା ଆମଲେଟ୍ କରିଦେଇଥିଲି। ମୋ ଝିଅ ପଖାଳ ଖାଇ ବାହାରିଗଲା ସ୍କୁଲ। ତାପରେ ମୁଁ ସେ ଶାଗ ଖରଡ଼ି ଦେଇକି ପଖାଳ ବି ମୁଁ ଖାଇଦେଲି। ଖାଇଦେଲା ପରେ ପୁଣି ଦ୍ୱିପହର ଖାଇବାରେ ଲାଗିଗଲି ରୋଷେଇରେ। ଦ୍ୱିପହର ରୋଷେଇରେ ଆଜି ଥିଲା ସେଇ ବୋଇତାଳୁ ଶାଗ ଯେଉଁ ଆସିଲା, ତା ସହିତ ଫୁଲ ବି ଆସିଥିଲା। ସେ ଫୁଲରେ ବଡ଼ା କରିଦେଲି ଚାଉଳ ଦେଇ, ସେଇଟା କୁଡ଼କୁଡ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ତାପରେ ହେଉଛି ଆଳୁ ବାଇଗଣ ଦେଇକି ଟିକେ ଝୋଳ କରିଥିଲି। ସେଥିରେ ଆମର ଆମ୍ବୁଲ ପଡ଼ିଥିଲା, ଅଧେ କାଟି ଦେଇଥିଲି। ଆଉ ରାତି ସକାଳର ଶାଗ ବି କିଛି ଥିଲା। ତାକୁ ନେଇକି ଏସବୁ ରୋଷେଇ କରିସାରିଲା ପରେ ହେଇଥିଲା ଆମର ତରକାରୀ ଏଠି ହେଇଥିଲା, ଶାଗ ବି ଥିଲା, ଆଉ ଏଠି ବରା ବି ହେଇଯାଇଥିଲା। ଏଠି ଆମ ଭାତ ବି ହେଇଯାଇଛି। ଆର ମୋ ଝିଅ ସ୍କୁଲରୁ ଚାଲି ଆସିଥିଲା। ଏବେ ତାପରେ ଆମେ ବସିକି ଖାଇଦେଲୁ। ଆଜିର ଭିଡ଼ିଓଟି ଏତିକି। Bye bye. ମୋ ଭିଡ଼ିଓ ଭଲ ଲାଗିଥିଲେ please like, share and subscribe।